ନାଇଁ ସରକାରଙ୍କର ହାଉସ୍ କେମିତି ଚାଲିବ ସରକାରର ଦାୟିତ୍ୱ। ବିରୋଧୀ ଦଳକୁ ଦୋଷ ଦେବା ଗୋଟେ ସହଜ। ସରକାର ଆପଣ ଦେଖିବେ ଯେତେବେଳେ ସରକାର ଆସିଥିଲେ ଡବଲ ଇଞ୍ଜିନ୍ ସରକାର ସେ ଦିନଠୁ ସେ କହିଲେ ପ୍ରଥମ ଦିନରୁ କହିଲେ ଯେ ଆମେ କୃଷକ ପ୍ରତି ସମର୍ପିତ ହେବୁ। ବର୍ତ୍ତମାନ ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ସରକାର ଗୋଟେ କଥା କହୁଛନ୍ତି। ସରକାର କହୁଛନ୍ତି 150 କ୍ୱିଣ୍ଟାଲରୁ ଜଣେ ଚାଷୀ ଆଉ ଅଧିକ ଦେଇପାରିବେନି। ଗତକାଲି ଆପଣ ଦେଖିବେ ରାଜ୍ୟପାଳଙ୍କ ତୁଣ୍ଡରେ ଯେ କୁହାଇଲେ ଯେ 31 ଟଙ୍କା ସମସ୍ତ ଚାଷୀଠାରୁ ଧାନ ଉଠାଅ। ତେଣୁ ବର୍ତ୍ତମାନ ରାଜ୍ୟପାଳ କହୁଛନ୍ତି ସେଟା ସତ୍ୟ, ଯଦି କିଏ ନା ଯେଉଁଟା ସରକାର କହୁଛନ୍ତି ସେଟା ସତ୍ୟ। ସରକାର ତ ବର୍ତ୍ତମାନ କଟନୀ ଚଟନୀ ହେବ ନାହିଁ କଥା କହୁଥିଲେ, ବର୍ତ୍ତମାନ କଟନୀ ଚଟନୀ ଚାଲିଛି। ସରକାର ଆପଣ ଦେଖିବେ ମଣ୍ଡିରେ ଧାନ ଆଜି କୁଡ଼ କୁଡ଼େଇକି ପଡ଼ି ରହିଛି, ତାକୁ ଉଠାଉନାହାନ୍ତି। ଚାଷୀମାନେ ବର୍ତ୍ତମାନ ଡିଷ୍ଟ୍ରେସ୍ ସେଲ୍ ପ୍ରବଳ ହେଉଛି। ଆଉ ସରକାର ମିଲର ମିଳିତ ଭାବେ ଓଡ଼ିଶା ଚାଷୀଙ୍କୁ ଲୁଟିବାରେ ଯେଉଁ ପ୍ରୟାସ ଚାଲିଛି ତାକୁ ରାଜ୍ୟ ସରକାର ଜାଣିପାରୁନାହାନ୍ତି। ରାଜ୍ୟ ସରକାର ନିଜେ ବର୍ତ୍ତମାନ କୋଟି କୋଟି ଟଙ୍କାର ଦୁର୍ନୀତି ଭିତରେ ବର୍ତ୍ତମାନ ଡୁବି ରହିଛନ୍ତି। କେମିତି ଆପଣ ଯଦି ଆପଣ ଡିଷ୍ଟ୍ରେସ୍ ସେଲ୍ କିଏ ନେଉଛି? ଯେଉଁ ମିଲର କହୁଛି ଆମର ଧାନ ଆମେ ଉଠିବୁ ନାହିଁ, ସେ ମିଲର ହିଁ ବର୍ତ୍ତମାନ ପୁଣି ସେ ଆପଣ 20 ଟଙ୍କା 18 ଟଙ୍କା ବର୍ତ୍ତମାନ ନେଉଛି। ତେଣୁ ରାଜ୍ୟ ସରକାର ଜାଣିଛନ୍ତି ଯଦି ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସମସ୍ତଙ୍କର ଚାଷୀକୁ ସୁରକ୍ଷା ଦେବୁ, ଆଉ ଯଦି ଗଭର୍ଣ୍ଣର ହାତରେ ଯଦି 31 ଟଙ୍କା ସମସ୍ତ ଚାଷୀଙ୍କର ଧାନ ଉଠାଯିବ ବୋଲି କହୁଛି, ମାନେ କିଣାଯିବ କହୁଛି, ବର୍ତ୍ତମାନ ତ ଆପଣ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ସେଥିପାଇଁ ରାଜ୍ୟ ସରକାର ତା'ର ଆନ୍ତରିକତା ଦେଖାଉ ଚାଷୀଙ୍କ ପ୍ରତି। ଆଉ ଗୃହ ଯଦି ଚାଲିପାରୁନାହିଁ ରାଜ୍ୟ ସରକାର ଦାୟୀ। ସାର୍ ହାଉସ୍ ଯଦି ନ ଚାଲିପାରିବ ସେ କଥା କେମିତି ଆଲୋଚନା ହେବ? ଆପଣମାନେ ଯଦି ବନ୍ଦ କରିବେ, ସେମାନେ ଯଦି ଆପଣମାନଙ୍କୁ ଦର୍ଶାଉଛନ୍ତି, ଦୋଷୀ ସଜେଇ ଦେଉଛନ୍ତି ଯେ କଂଗ୍ରେସ ଗୃହକୁ ଅଚଳ କରୁଛି ବୋଲି ଆମେ ମୁଲତବୀ ରହୁଛୁ, ବାରମ୍ବାର ଗୃହ ମୁଲତବୀ ହେଲେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେମିତି କ'ଣ ଆଲୋଚନା? ନାଇଁ ରାଜ୍ୟର ସ୍ୱାର୍ଥ କ'ଣ ଚାଷୀ କ'ଣ ରାଜ୍ୟର ସ୍ୱାର୍ଥ ନୁହେଁ? ବର୍ତ୍ତମାନ ରାଜ୍ୟର ତ ବଡ଼ 75 ଭାଗ ଲୋକ ଚାଷ କରନ୍ତି। ତେଣୁ ଚାଷୀ ଯଦି ସୁରକ୍ଷିତ ହେବ ନାହିଁ, ଆପଣ ଦେଖିବେ ବଜେଟ୍ରେ ଆପଣ ଯେଉଁ ବଜେଟ୍ ଟଙ୍କା ମଧ୍ୟ ପ୍ରତିବର୍ଷ ବଢ଼ାଉଛନ୍ତି କିନ୍ତୁ ଠିକ୍ ଭାବେ ଖର୍ଚ୍ଚ ହୋଇପାରୁନାହିଁ। ବର୍ତ୍ତମାନ ପୁଣି ବଜେଟ୍ରେ ବର୍ତ୍ତମାନ ଆହୁରି ମୁଁ ଯାହା ଶୁଣିଲି 300 କୋଟିରୁ ଅଧିକ କରିବେ। ବଜେଟ୍ରେ ବ୍ୟୟ ବରାଦ ବୃଦ୍ଧି କଲେ ହେବ ନାହିଁ। ସେଇ ଅଞ୍ଚଳରେ ସେଇଭଳି ଭାବରେ ଖର୍ଚ୍ଚର ଆବଶ୍ୟକତା ଅଛି। ଆପଣ 30ଟା ଜିଲ୍ଲାରେ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଡିପିସିରେ ଚେୟାରମ୍ୟାନ୍ ନାହିଁ। ପ୍ଲାନ୍ ଟଙ୍କା ଗୁଡ଼ାକ ଖର୍ଚ୍ଚ ନେଇ ପଡ଼ିକରି 20 ମାସ ହେଲାଣି ପଡ଼ି ରହିଛି। ତାହେଲେ ସରକାର କହୁଛନ୍ତି ବିକାଶ କଥା କହୁଛନ୍ତି, ସେମାନେ ଓଡ଼ିଶା ବିକାଶ କଥା କହୁଛନ୍ତି। ଆରେ ଓଡ଼ିଶା ଯଦି ଜିଲ୍ଲାରେ ଟଙ୍କା ଯଦି ପଡ଼ି ରହିବ, ଲୋକଙ୍କ ପାଇଁ ଖର୍ଚ୍ଚ ହୋଇପାରିବ ନାହିଁ, ତାହେଲେ ବିକାଶ କେମିତି ହେଉଛି? ପ୍ରଗତି କେଉଁଠି ବିକାଶ ହେଉଛି? ଆଚ୍ଛା, ବିଜେଡ଼ି ଯେତେବେଳେ ଥିଲେ ସରକାରରେ ସେମାନେ କହୁଥିଲେ ଯେ କେନ୍ଦ୍ର ପଇସା ଦେଉନାହିଁ, ବର୍ତ୍ତମାନ ଏମାନେ କହୁଛନ୍ତି କେନ୍ଦ୍ର ପଇସା ଦେଉଛି, ତାହେଲେ କିନ୍ତୁ ଖର୍ଚ୍ଚ ହେଇପାରୁନାହିଁ। ଆପଣଙ୍କ ଏଇଟା ତାହେଲେ ଦୋଷ ମାନେ ଇଏ ଦେଖନ୍ତୁ ବିଜେଡ଼ି ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିକାଶ କଥା, ଓଡ଼ିଶାରେ ଯେଉଁଭଳି ଭାବ ହେବା କଥା ତା ମଧ୍ୟ ସେମାନେ କରିନାହାନ୍ତି। ସେମାନେ ମଧ୍ୟ ଉଭୟ ମିଳିତ ଭାବରେ ଶାସନ କରୁଥିଲେ। ତେଣୁ ବର୍ତ୍ତମାନର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶା ପ୍ରତି ଯେଉଁଭଳି ଆପଣ ଦେଖନ୍ତୁ ଏଜୁକେସନ୍ କଥା କୁହନ୍ତୁ, ଯାହା ଆଗରେ ଥିଲା ସେଇ ଅବସ୍ଥା ବର୍ତ୍ତମାନ। କାଲି ଯେଉଁ ଆପଣ ଯଦି ହେଲ୍ଥରେ ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ଦେଖିବେ, ଯେଭଳି ଭାବେ ଆଗରେ ଯାହା ଚାଲିଥିଲା ବର୍ତ୍ତମାନ ସେଇ ଅବସ୍ଥା ଆକାର ବଢ଼ୁଛି। ଡକ୍ଟର ନିଯୁକ୍ତି ନାହିଁ, ଆପଣ ଶିକ୍ଷକ ନିଯୁକ୍ତି ନାହିଁ। ଏଜୁକେସନ୍ରେ ଆପଣ ଦେଖିବେ ବର୍ତ୍ତମାନ ଛୋଟେଇ ବର୍ତ୍ତମାନ ଦେଖିବେ 5,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ଶିକ୍ଷକର ଅଭାବରୁ ବର୍ତ୍ତମାନ ରହିଗଲେ ବା ଛାତ୍ରମାନଙ୍କର 20ରୁ ଅଧିକ କମ୍ ହେଇଥିବାରୁ ବନ୍ଦ କରିଦେଲେ। ମାନେ ନୂଆ ନିଯୁକ୍ତି ନାହିଁ, ନୂଆ ନିଯୁକ୍ତି ଟୋଟାଲି ନାହିଁ। ତାର ପୁଣି ବଜେଟ୍ର ଆକାର ବଢ଼ୁଛି କାହା ପାଇଁ, କାହା ସ୍ୱାର୍ଥ ପାଇଁ? ଯଦି ଅଞ୍ଚଳର କାମ ହେଇପାରୁନାହିଁ, ଲୋକଙ୍କର ବିକାଶ ନାହିଁ। ଆପଣ ଦେଖିବେ ଯେତେ ଯଦି ଆପଣ ଇଣ୍ଡଷ୍ଟ୍ରି କୁହନ୍ତୁ, ଯେତେ ଯଦି କଳକାରଖାନା, ଯେତେ ଯଦି ଆପଣଙ୍କ ନଦୀବନ୍ଧ ହେଉ, ଯାହା ହେଇଛି କଂଗ୍ରେସ ସମୟରେ ହେଇଛି, ତାକୁ ମେଣ୍ଟେନ୍ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଯାହାଫଳରେ କି ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି। କେଉଁଠି ବିକାଶ କେଉଁଠି ହେଲା କୁହନ୍ତୁ? ଏ ସରକାର ସମୟରେ 50 ଭାଗ ଜଳ ସେଚନ କରିବେ ଜମିରେ। ପିଇବା ପାଣିର ଅଭାବ ବର୍ତ୍ତମାନ ଲୋକ ମଧ୍ୟ ଆଜି ମଧ୍ୟ ପିଇବା ପାଣିର ଅଭାବ ରହୁଛି। ବିରାଟ ପ୍ରୋଜେକ୍ଟ ତିଆରି କରିଦେଲେ, ମେଗା ପ୍ରୋଜେକ୍ଟ ଗୁଡ଼ାକ
मेगा प्रोजेक्ट कार्यकाल सरिकी लोक पीवा पानी अवस्था पड़ी था लोक पी था आज पर्यंत से मेगा प्रोजेक्ट मेगा प्रोजेक्शन ना बर्तमान ओडिशार धन जीवन को बर्तमान ये सरकार हो गत सरकार हो बर्तमान निश्चय भाव लोकंर विकास रे ये मानकर कार्य से भाव में आसुन सर ତାହେଲେ हाउस ଗୃହ ଚାଲିବ ତ नहीं गृह जदि चलो राज्य सरकार आंतरिकता रहा दरकार जदि से गृह जदि चलो आज भी चलो से कहे आम समस्त धान ये 10 दिन भितर उठबू बोली प्रतिश्रुति देवे निश्चय गृह चलो गृह तो आम चलने आम चाहूँ ना गृह तो आमर तेणु निश्चित भाव गृह चलने आम चाहूँ किंतु आपण जो 75 भाग चाषी सुरक्षा न देवा पर्यंत से जो कथा कहीकि आसते कटनी चटनी हम ना बर्तमान चली राज्यपाल कहते 31 टकर समस्त धान किणा हम किंतु राज्य सरकार कहते 150 क्विंटाल रू गोटे चाषी अधिक दे पार नहीं तेणु धान मंडी में बर्तमान धान पड़ी रही अभाव बिक्री चली ये जो बर्तमान राज्य सरकार ये भूल नीति पाई लोक बर्तमान चाषी मैंने अंतसंत होती से मैंने ऋण करी बैंक ऋण आणिक प्राइवेट ऋण आणिक बर्तमान चाष करते से बचे केमती ତାହେଲେ ଯୋଉ ଏବେ ତାହେଲେ ଯୋଉ ବିରୋଧଟା ହବ କିଛି ଭିନ୍ନ ଭଙ୍ଗରେ ହବ ନା ନାଇଁ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ହିଁ କେବଳ ଧାରଣା ଦିଆ ହବ नहीं बर्तमान तो आम गृह करती सरकार शुणव चाषी प्रति जदि से जदि आंतरिकता अच्छी ताले राज्य सरकार निजे आसिक स्टेटमेंट दिंतु मुख्यमंत्री स्टेटमेंट दूँ एग्रीकल्चर मिनिस्टर स्टेटमेंट दूँ पूरा आम समस्त कृषक किसान समस्त प्रकार आम धान उठू जो पर्यटन मुख्यमंत्री न कहते से पर्यटन बर्तमान ये अवस्था रहा सरकार दायित्व अच्छा आ गोटे कथा जे जो राज्यसभा निर्वाचन जेहेतु रही सेटा पई किए शुणिया मिलूँ जे भक्त दास हुअतु मतलब भितर ना भी रही कांग्रेस जहाँ भी हम आमर हाइकमांड आमर सर्वभारतीय नेता राहुल गांधी आम मल्लिकार्जुन खड़गे जी से निष्पत्ति ने ओडिशा रे प्रार्थी देवे कि नहीं से निष्पत्ति ने आदि जिला आम पी सभापति केन्द्र सहित आलोचना कर निश्चित भाव आम जहाँ आम सभापति कहते निश्चित भाव आम कहूँ कि केन्द्र अनुमति आवश्यकता रही केन्द्र सहमति ही आम देवु आ प्रार्थी आमर हो पार कि केन्द्र सहमति आवश्यकता अच्छी जदि जदि कांग्रेस प्रार्थी नदेला ताहले बीजेपी प्रार्थी को समर्थन जनइबे हाँ जदि कांग्रेस प्रार्थी नदेला राज्यसभा पई बीजेपी प्रार्थी को समर्थन करिवे नहीं कांग्रेस तो आम प्रार्थी करें आम 15 आम 14 होचु आम समापन दल सीपीआईएम जड़े अच्छी आम 15 होचु तेणु आमर एआईसीसी निष्पत्ति नेब एबे तो संख्या गरिष्ठता भी अच्छी आपनकर ठिया ही परिया पई नहीं आपनकर दल रे आम प्रार्थी दे पारिबो किंतु एआईसीसी सहमतिर आवश्यकता अच्छी एआईसीसी जहाँ निष्पत्ति नेबे आम पालन करिबो।